বৰ্ষ প্ৰথম বন্য নিষ্চন কৰা জলভণ্ডাৰু পূৰ্বাহাৰটাৰে প্ৰথম পৰ্যায়ৰ পাঁচটি গেট খোলা যাব ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀ ଏହି ସୂଚନା ଦେଇଛନ୍ତି ମୁଖ୍ୟଯନ୍ତ୍ରୀ କହିଛନ୍ତି ଯେ ଜଳଭଣ୍ଡାରର ଗେଟ୍ ଖୋଲିବା ପରେ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ ତେବେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ପୂର୍ବରୁ ସେ ଏନେଇ ଗତକାଲି ସମ୍ବଲପୁର ସମେତ ତଳମୁଣ୍ଡର ବାରଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରିଛନ୍ତି হীৰাকুদ্য যায়শগড মদৰ মু বিগত দিনত প্ৰবল বৰষা হৈছিল জল ভণ্ডাৰক ক্ৰমাগত ভাৱে বন্য প্ৰৱেশ কৰি বৃদ্ধি পাই বুলি আকৌ কৰা হৈছে তু আকা প্ৰথম পৰ্যায়ৰে পাঁচটি গেট খোলা নিষ্পত্তি হৈছিল নাম্বাৰ টু লঘুচাপ প্ৰভাৱ প্ৰবল ৰূতি প্ৰবল বৰ্ষ জিলাং জাৰি ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଅବସ୍ଥିତ ରହିଛି ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସାମୁଦ୍ରିକ ଘୂର୍ଣ୍ଣିବଳୟ ସହ ଜଡ଼ିତ ହୋଇ ସମୁଦ୍ର ପତନ ଠାରୁ ସାତ ଦଶମିକ ଛଅ କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି ଅନ୍ୟପକ୍ଷରେ ମୌସୁମୀ ଟ୍ରଫ୍ଲାଇନ୍ ବର୍ତ୍ତମାନ ଉତ୍ତର ପୂର୍ବ ଆରବ ସାଗର ଉପରେ ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଗତି କରୁଛି ଝାରସୁଗୁଡା ଉପର ଦେଇ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ରର ଏବଂ ତାପରେ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଏବଂ ସମୁଦ୍ର ପତନ ଠାରୁ ଏକ ଦଶମିକ ପାଞ୍ଚ କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି ଏହାର ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ତେବେ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ନଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ତେରଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର

ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନମ୍ବର ଥ୍ରୀ ଜୁଲାଇ କୋଡ଼ିଏରୁ ପ୍ଲସ୍ ଟୁରେ ନାମଲେଖା ପାଇଁ ଆବେଦନ ଆରମ୍ଭ ପ୍ରକାଶ ପାଇସାରିଛି ମାଟ୍ରିକ୍ ପରୀକ୍ଷା ଫଳ ଜୁଲାଇ କୋଡ଼ିଏରୁ ପ୍ଲସ୍ ଟୁରେ ନାମ ଲେଖା ପାଇଁ ଆରମ୍ଭ ହେବ ଆବେଦନ ଆସନ୍ତା ବୁଧବାରରୁ ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ କୋଡ଼ିଏରୁ ଅଗଷ୍ଟ ଦଶ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଜାରି ର ସିବିଏସ୍ ଆଇ ସି ଏସ୍ ଇ ରେଜଲ୍ଟ ବାହାରି ନଥିବାରୁ ଅବଧି ବଢିପାରେ ବୋଲି ଜଣା ପଡିଛି ଏନେଇ ଗତକାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ନମ୍ବର ଫୋର ଅର୍ଥମନ୍ତ୍ରୀଙ୍କ ବଡ ଘୋଷଣା ଆସନ୍ତାକାଲିଠାରୁ ବଢିବ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ଜିଏସ୍ଟି ହାର ବୃଦ୍ଧି ପାଇଛି ଯାହା ପାଇଁ ମୁଦ୍ରା ସ୍ଫୀତି ବୃଦ୍ଧି ମଧ୍ୟରେ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି ଆସନ୍ତାକାଲି ଅନେକ ଦୈନନ୍ଦିନ ଜିନିଷ ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ ଜିଏସ୍ଟିର ସଡ଼ଚାଳିଶତମ ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଛନ୍ତି উৎপাদে জি এছ টি লাগু হব জড় প্ৰভাৱ পকাই যাওঁ সূচনা অনুযায়ী আচন্ত কালি পনীৰ লটৰ মিক্স পেকেট দহ গহম মৈদা অন্য় শস্য মৌ পাড় খাদ্য শস্য মাংস মুঠ গুণ্ড ভৰিবুল কৃষিজাত দ্ৰব্য মা অৰ্থাৎ এই চব দ্ৰব্য সামগ্ৰী উপায় জি এছ টি আদায় বেলেগ আচন্তি ৰপেদ যাত্ৰী সামগ্ৰী পৰিবহন শস্ত হব কাৰণ এতিয়া জি এছ টি হাৰ অথৰ প্ৰব নাম্বাৰ ফাইভ আচন্ত বাইশ তাৰিখ ৰে নিযুক্তি প্ৰদান কৰাৰ ଆସନ୍ତା ବାଇଶ ତାରିଖରେ ଛଅଶହ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରିବେ ରାଜ୍ୟ ସରକାର ତେବେ ଲୋକ ସେବା ଭବନର ରାଜ୍ୟ କନଭେନସନ ସେଣ୍ଟର ଗୀତ ଗୋବିନ୍ଦ ସଦନରେ ଏଥିପାଇଁ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀ ଆବାସୀ ମାଧ୍ୟମରେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମିଳିଥିବା ସୂଚନା ଅନୁସାରେ ଛଅଶହ ଡାକ୍ତରଙ୍କ ମଧ୍ୟରେ ତିନିଶହ କିଛି ମାସ ପୂର୍ବରୁ ଓ ପି ଏସ୍ ସି ପକ୍ଷରୁ ତିନିଶହ ତେଷଠି ମେଡିକାଲ ଅଫିସରଙ୍କୁ ଚୟନ କରାଯାଇଛି ରାଜ୍ୟରେ ଏବେ ଶତାଧିକ ଡାକ୍ତରୀ ପଦବୀ ଖାଲି ପଡିଛି ଛଅଶହ ଡାକ୍ତରଙ୍କ ନିଯୁକ୍ତି ଫଳରେ ରାଜ୍ୟରେ ସ୍ବାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି ଏ ଖବର ସାମ୍ନା ଆସିବା ପରେ ସାରା ରାଜ୍ୟରେ ଏନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି ନୂଆ ଲହର ପାଇଁ ସତର୍କ ରୁହନ୍ତୁ କରୋନା ଭାଇରସ ପୁଣି ଥରେ କାୟା ବିସ୍ତାର କରିବା ସ୍ଥିତି ନିୟନ୍ତ୍ରିତ ଥିଲା ଏହା ପୁଣି ଥରେ ଅନିୟନ୍ତ୍ରିତ ହେବାରେ ଲାଗିଛି ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ଏହି ପରିବର୍ତ୍ତିତ ଟ୍ରେଣ୍ଡ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ନୂଆ ଲହର ନେଇ ସତର୍କ ରହିବାକୁ କୁହାଯାଇଛି বিশ্ব স্বাস্থ্য সংগঠনৰ বৈজ্ঞানিক সৌম্যা স্বামীনাথন কৰি যে এবাৰ কৰোণাৰ নূ লহৰপৰাই প্ৰস্তুত ৰকাৰ যে নাৰিণ্ট সামনা আছে এহ প্ৰাৰূপ অলগা এই ভাৰিণ্ট খুব শীঘ্ৰ ব্য়া সংক্ৰমিতৰ সংখ্যা যেমি বঢ়িব হস্পিটেল ৰোগী সংখ্যা সেই হিচাপে আডমিছন হ'ব তে ক'ৰাৰ এই নূপ প্ৰত্যেক দেচন প্লান প্ৰস্তুত কৰা দৰকাৰ

ବିଜେଡି ସଂସଦରେ ବିଜେଡି ପୁଣି ଥରେ ଉଠାଇବ ସ୍ଵତନ୍ତ୍ର ପାହ୍ୟା ପ୍ରସଙ୍ଗ ଏହା ସହ ଉଷୁନା ଚାଉଳ ଉଠାଇବା ଫଣିରେ କ୍ଷତିଗ୍ରସ୍ତ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ରେଳବାଇ କ୍ଷେତ୍ରରେ ଅବହେଳା କୋଇଲା ରିଆଲିଟି ଆଦି ପ୍ରସଙ୍ଗ

આયોજિતવ શન ક્વિફાઈ ભારત સમેત આઠ ટીમ સુપર બાર ને ખેડવે અન આઠ ટીમ રૂ ચાર ସୁପର ବାରରେ ପହଞ୍ଚିବେ କ୍ୱାଲିଫାୟାର୍ ସେମିଫାଇନାଲ୍ରେ ଜିମ୍ବା ଓ ନେଦରଲ୍ୟାଣ୍ଡ ବିଜୟ ହାସଲ କରିଥିଲେ ପୂର୍ବରୁ ଆୟର୍ଲାଣ୍ଡ ଓ ୟୁଏଇ ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି ଅକ୍ଟୋବର ଷୋହଳରୁ ବିଶ୍ୱକପ୍ ଆରମ୍ଭ ହେବ ଭାରତ ତାର ପ୍ରଥମ ମୁକାବିଲାରେ ପାକିସ୍ତାନକୁ ଅକ୍ଟୋବର ତେଇଶରେ ଭେଟିବ ଏହା ପରେ ସତେଇଶରେ ଗ୍ରୁପ୍ ଏର ରନର୍ସ ଅପ୍ ତିରିଶରେ ଦକ୍ଷିଣ ଆଫ୍ରିକା ନଭେମ୍ବର ଦୁଇରେ ବାଂଲାଦେଶ ଓ ଛଅରେ ଗ୍ରୁପ୍ ବି ୱିନର୍ ସହ ମ୍ୟାଚ୍ ଖେଳିବ